ବନ୍ଧୁଗଣ, ସାଦର ପ୍ରଣାମ। ପୁଣି ଏଇ ଶୀତୁଆ ସକାଳରେ ଆଉ ଏକ ବ୍ୟଙ୍ଗ କବିତା, ଯେଉଁ କବିତାକୁ ନେଇ ଦିନେ ନିଶାମୁକ୍ତି ଅଭିଯାନରେ ଝଡ଼ ସୃଷ୍ଟି ହୋଇଯାଇଥିଲା, ସେଇଭଳି ଏକ କବିତା ମୁଁ ଆପଣମାନଙ୍କୁ ନେଇକି ଆପଣଙ୍କ ପାଖରେ ପହଞ୍ଚିଛି। ଆପଣମାନଙ୍କର ପ୍ରିୟ ସୌଭାଗ୍ୟ ମଲ୍ଲିକ। ଆଜିର ବ୍ୟଙ୍ଗ କବିତା, ଯାହାର ଶୀର୍ଷକ ହେଉଛି ଦାରୁ ଧମାକା। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ, ଆଜିର ବ୍ୟଙ୍ଗ କବିତା, ଯାହାର ଶୀର୍ଷକ ହେଉଛି ଦାରୁ ଧମାକା। ଆମ ଦିନା ଭାଇ ନିଶକୁ ମୋଡ଼ି ମେଳା ବାହାରିଲେ ସ୍କୁଟର ଚଢ଼ି। ଗୁରେଇ ଭାଉଜ ପଛେ ବସିଥିଲେ ଭାଇଙ୍କ ଥନ୍ତଲ ପେଟକୁ ଭିଡ଼ି। ମେଳା ପଡ଼ିଆରେ ଭାରି ଗହଳି, ଡାକ ବାଜି ଯନ୍ତ୍ର ଛାଡୁଛି ରଡ଼ି। ଲାଖିଗଲା ଆଖି ଗୋଟିଏ ଜାଗାରେ, ପ୍ରତିଯୋଗିତାଟେ ହେଉଛି ଜାଣି। ଲେଖା ହୋଇଥିଲା ଦାରୁ ଧମାକା, ପୁରସ୍କାର ଥିଲା ଜାତି ଜାତିକା। ଦାରୁ ଢୋକେ ପିଅ, ପୁରସ୍କାର ନିଅ, ଜିତିଯିବ ଯଦି ପ୍ରତିଯୋଗିତା। ଯେଉଁଠାରେ ଅଛି ଦାରୁ ଦୋକାନ, ତାହା ଅଟେ ପ୍ରତିଯୋଗିତା ସ୍ଥାନ। ନିଜେ ବିତରକ ଯମରାଜ ରୂପେ ମୁଖ୍ୟ ଅତିଥି ଆସନେ ବିରାଜମାନ। ଫଳ ପ୍ରକାଶନ ଡାକ୍ତରଖାନାରେ, ପୁରସ୍କାର ପ୍ରାପ୍ତି ଶ୍ମଶାନ ସ୍ଥଳେ। କୃତି ପ୍ରତିଯୋଗୀ ତାଙ୍କୁ ବଛାଯିବ, ଶୋଇଯିବ ଯିଏ ଚିର ନିଦ୍ରାରେ। ପ୍ରଥମ ପୁରସ୍କାର ଅକାଳ ମୃତ୍ୟୁ, ଦ୍ୱିତୀୟଟି ଅଟେ ହୃଦଘାତକୁ। ଏଣେ ତେଣେ ଯଦି ରାସ୍ତାରେ ଗଡ଼ିଲ, ତୃତୀୟଟି ଜାଣ ମିଳିବ ତାଙ୍କୁ। ସାନ୍ତ୍ୱନା ମୂଳକ ପୁରସ୍କାରଟା ଶସ୍ତା ହୋଇଯିବ ବିଧା ଗୋଇଠା, ନିଶାସକ୍ତ ହୋଇ ବାଟେ ଘାଟେ ଯଦି କହିବ କାହାକୁ ଅଭଦ୍ର କଥା। ମୁହଁ ଶୁଖିଗଲା ଦିନା ଭାଇର, ପଢିଦେଲେ ଯେବେ ପ୍ରଚାର ପତ୍ର। ହସାଇବା ପାଇଁ ସୁନା ପରିବାର ଦାରୁ ପିଇବେନି କରିଲେ ସ୍ଥିର। ଭାଇଙ୍କ ଶୁଖିଲା ମୁହଁକୁ ଦେଖି ଗୁରେଇ ଭାଉଜ ମୁରୁକି ହସି, ଚାଲ ପ୍ରାଣଧନ ଘରକୁ ଫେରିବା, ଆମେ ଦୁହେଁ ପରା ଜୀବନ ସାଥୀ। ଗୁରେଇ ଭାଉଜ ମୁହଁକୁ ଚାହିଁ କହିଲେ, ମୁଁ ଦାରୁ ଛୁଇଁବି ନାହିଁ। ଦାରୁ ଟୋପେ ପାଇଁ ସୁନା ସଂସାରକୁ ଦୁଃଖ ଦରିଆରେ ଛାଡ଼ିବି କାହିଁ? ଗୁରେଇ ଭାଉଜ ମୁହଁକୁ ଚାହିଁ କହିଲେ, ମୁଁ ଦାରୁ ଛୁଇଁବି ନାହିଁ। ଦାରୁ ଟୋପେ ପାଇଁ ସୁନା ସଂସାରକୁ ଦୁଃଖ ଦରିଆରେ ଛାଡ଼ିବି ନାହିଁ। ଧନ୍ୟବାଦ ବନ୍ଧୁ। କେମିତି ଲାଗିଲା ଏ କବିତା, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲ୍ ସାହିତ୍ୟ ସାଥୀକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।